ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ପଟ୍ଟଚିତ୍ରରେ ଗହଣା ଡିଜାଇନ୍ ଉପରେ ଜାଣିବା। ଆମର ବିଭିନ୍ନ ପ୍ରକାର ଗହଣା ଅଛି, ଯେଉଁ ସବୁ ଆମର ମନ୍ଦିରମାନଙ୍କରେ ଗହଣା ସବୁ ବିଭିନ୍ନ ପ୍ରକାର ସବୁ ଥାଏ, ତାରି ଉପରେ ଆମେ ପଟ୍ଟଚିତ୍ରରେ ଦେଖିବାକୁ ଚେଷ୍ଟା କରାଯାଉଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଏହିପରି ଭାବରେ ଦେଖନ୍ତୁ, ହାତରେ ଆମର ଯେଉଁଟା ଆମର ବ୍ରେସଲେଟ୍ ଆଉ ବ୍ୟାଙ୍ଗଲ୍ସ ଆମର ବ୍ୟବହାର କରାଯାଏ, ଆଉ ଗହଣା ଭିତରେ ଆମର ଆର୍ମଲେଟ୍ ବି ଅଛି ଆଉ ଗର୍ଡଲ୍ ବି ଅଛି, ଯେଉଁଥିରେ ଆମର ବିଭିନ୍ନ ଷ୍ଟାଇଲରେ ସବୁ ତିଆରି କରାଯାଏ ଗହଣା ଗୁଡ଼ିକ। ଏଠି ଦେଖନ୍ତୁ ଯେ ହସ୍ତମୁଦ୍ରା ଆମର ବି ତା ସହିତ ବି ଦେଖାହେଉଛି। ହସ୍ତମୁଦ୍ରା ଏମିତି କରିକି ତାପରେ ପୁଣି ଗହଣା ଡିଜାଇନରେ ଦେଖାଯାଉଛି। ଇଏ ବି ଏକ ହସ୍ତମୁଦ୍ରା ଷ୍ଟାଇଲ୍। ଏହିପରି ଭାବରେ ବୁଲି ବୁଲି ରହୁଛି ବ୍ୟାଙ୍ଗଲ୍ସ ଗୁଡ଼ିକ। ଆମର ଯେତେ ପଟ୍ଟଚିତ୍ରରେ ଯାହା ବି ଥାଉ, ଯେଉଁ ଭଳିଆ ବି ବ୍ୟାଙ୍ଗଲ୍ସ ଥାଉ, ଏଇସବୁ ଷ୍ଟାଇଲରେ ହିଁ ତିଆରି ହୁଏ, ଯେଉଁଟାକି ଆମର ପଟ୍ଟଚିତ୍ରର ଗହଣା ବୋଲି କୁହାଯାଉଛି। ତାପରେ ଆଉ ଏକ ମୁଦ୍ରା ଆସିଲା। ଆମର ବିଭିନ୍ନ ମନ୍ଦିରମାନଙ୍କରେ ଦେଖିବେ, ଯେତେ ସବୁ ଗଡେସ୍ ମାନେ ଥାଆନ୍ତି, ତାଙ୍କର ସବୁ ବିଭିନ୍ନ ପ୍ରକାର ଗହଣା ସବୁ ଥାଏ, ଯେଉଁଟାକି ଆମର ପଟ୍ଟଚିତ୍ରରେ ଏଇଭଳି ଷ୍ଟାଇଲରେ କରାଯାଏ। ତାପରେ ଏଇଟା ଆସିଲା ଗର୍ଡଲ। ଗର୍ଡଲ ପାଖରେ ଏମିତି ଆମର ଯେଉଁଟାକି ଆମର ଜଙ୍ଘ ପାଖରୁ ଯେଉଁଠି ନିଆଯାଇଥାଏ, ପୁରା ଗହଣା ଲଗାଯାଇଥାଏ। ଏହିପରି ଭାବରେ ଷ୍ଟାଇଲରେ ସେଟା ଦେଖାଯାଏ। ତାପରେ ଆଉ ଏକ ହସ୍ତମୁଦ୍ରା ଆସିଲା। ସବୁ କ୍ଷେତ୍ରରେ ପଟ୍ଟଚିତ୍ରରେ ଆମର ବ୍ୟାଙ୍ଗଲ୍ସ ହେଉ ବା ବ୍ରେସଲେଟ୍ ହେଉ, ବିଭିନ୍ନ ଏଇ ଷ୍ଟାଇଲରେ ଆମର ତିଆରି କରାଯାଏ। ତା ବ୍ୟତୀତ ଅନ୍ୟ କେଉଁ ଷ୍ଟାଇଲ୍ ବି ତିଆରି କରାଯାଇପାରେନି, କାରଣ ଏଇସବୁ ଗୋଟିଏ ଷ୍ଟାଇଲରେ ହିଁ ତା'ର ସେଟା ତିଆରି ହୋଇଥାଏ। ଗହଣା ଡିଜାଇନ୍ ଗୁଡ଼ିକ ଏଥିରେ ଆମେ କୌଣସି ପ୍ରକାର ଦେଖାଯାଏନି। ବାସ୍ ଏମିତି ଡବଲ୍ ଲାଇନ୍ ପକାଇବେ, ଏମିତି ବୁଲେଇ ବୁଲେଇ କରିକି ନେବେ, ନହେଲେ କେଉଁଠି ଦରକାର ପଡ଼ିଲେ ଛୋଟ ଛୋଟ ଏଇ ଟାଇପ୍ର ଗାର ପକାଇକି ଅଙ୍କାଯାଏ, ଯେଉଁଟାକି ଆମର ପଟ୍ଟଚିତ୍ରର ଗହଣା ବୋଲି କୁହାଯାଉଛି। ଏମିତି ଟାଇପ୍ର ନେବେ, ଟିକେ ଏମିତି ପକାଇବେ। ତାପରେ ଆଉ ଏକ ଆସିଲା, ଯେଉଁଟାକି ଆର୍ମଲେଟ୍ କହୁଛନ୍ତି। ସେ ଆର୍ମଲେଟ୍ ପାଖରେ ଏମିତି ଭାବରେ ଟିକେ ବୁଲେଇବେ, ଯେଉଁଟା ବାହୁ ପାଖରେ ରହୁଛି, ଏମିତି ଟାଇପ୍ର ବୁଲେଇବେ। ଏଇ ଟାଇପ୍ରେ ଆସୁଛି। ନେକ୍ସଟ ଭିଡ଼ିଓ ମାନଙ୍କରେ ଆମର ଫେସ୍ କ୍ୟାରେକ୍ଟର ଉପରେ ଆମେ ଶିଖିବା, ଯେଉଁଟାକି ଆମର ବିଭିନ୍ନ ପ୍ରକାର ମୁହଁର ଡିଜାଇନ୍। ଆଜି ପାଇଁ ଏତିକି।